ଆପଣଙ୍କର ବିକାଶ ନାଁରେ ରାଜ୍ୟ ସରକାର ଯେଉଁ ବିନାଶର ପଥ ଉନ୍ମୁକ୍ତ କରୁଛନ୍ତି, ବିକାଶ ନାଁରେ ଆପଣଙ୍କର ଶ୍ରୀମନ୍ଦିରର ଗୋଟେ ଗୋଟେ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ, ହଜାର ବର୍ଷ ହେଲା ଆମେ ଶ୍ରୀମନ୍ଦିର ଦେଖୁଛୁ, ଆହୁରି ହଜାର ହଜାର ବର୍ଷ ଆମର ଉତ୍ତର ପିଢ଼ି ଶ୍ରୀମନ୍ଦିର ସନ୍ଦର୍ଶନ କରିବେ। ଶ୍ରୀମନ୍ଦିର ଆମର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର। ଓଡ଼ିଶାର ବିଧାନସଭା ଦଳମତ ନିର୍ବିଶେଷରେ, ଦଳମତ ବିଚାରଧାରା ରୁଦ୍ଧରେ ଶ୍ରୀମନ୍ଦିରର ବିକାଶ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମୋଦନ କରିଛି, ଏବଂ ଏଠି ବି ଆପଣଙ୍କର ଅନ୍ତତଃ ଦଳ ଭିତରେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରେ ନାହିଁ। ଶ୍ରୀମନ୍ଦିର ବିକାଶ ପାଇଁ ଆପଣମାନେ ଜାଣିଛନ୍ତି, ପୁରୀର ବିକାଶ ପାଇଁ ପୁରୀର ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଉ କିମ୍ବା ଉପକୂଳ ସଡ଼କ ହେଉ, ଯେଉଁଟା 7,700 କୋଟି ଟଙ୍କାର ହେବ, ଏ ଯେଉଁ କେନ୍ଦ୍ରୀୟ ଅନୁଦାନ ଆପଣଙ୍କର ସର୍ବାଧିକ କେନ୍ଦ୍ରୀୟ ଅନୁଦାନ ପୁରୀ ପାଇଁ ଜାରି ଅଛି। ଆପଣଙ୍କର ବିକାଶ ନାଁରେ ରାଜ୍ୟ ସରକାର ଯେଉଁ ବିନାଶର ପଥ ଉନ୍ମୁକ୍ତ କରୁଛନ୍ତି, ବିକାଶ ନାଁରେ ଆପଣଙ୍କର ଶ୍ରୀମନ୍ଦିରର ଗୋଟେ ଗୋଟେ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ, ହଜାର ବର୍ଷ ହେଲା ଆମେ ଶ୍ରୀମନ୍ଦିର ଦେଖୁଛୁ, ଆହୁରି ହଜାର ହଜାର ବର୍ଷ ଆମର ଉତ୍ତର ପିଢ଼ି ଶ୍ରୀମନ୍ଦିର ସନ୍ଦର୍ଶନ କରିବେ। ଶ୍ରୀମନ୍ଦିର ଆମର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ପର୍ଦ୍ଧା, ସ୍ୱାଭିମାନ, ଗର୍ବ ଗୌରବ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ନୁହଁ, 124ଟା ରାଷ୍ଟ୍ରରେ ଆଜି ରଥଯାତ୍ରା ତିଆରି ହେଉଛି। ଶ୍ରୀମନ୍ଦିର ଧର୍ମ ସଂସ୍କୃତି, ଯେଉଁ ସଂସ୍କୃତି କେବଳ ମହାଭାରତୀୟ ନୁହଁ, ସେ ମହାମାନବୀୟ, ମହାଜାଗତିକ, ସେ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 124ଟା ରାଷ୍ଟ୍ରରେ। ଏବଂ ଆପଣମାନେ ଜାଣିଥିବେ, 2-3 ବର୍ଷ ତଳେ କୋଭିଡ଼ ପୂର୍ବରୁ ଆମେ ନେପାଳରେ ବି ଅଭିଯାନ ଆରମ୍ଭ କରୁଛୁ, ପଶୁପତି ମନ୍ଦିରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ପୁରୀର ସେବାୟତମାନଙ୍କ ସହିତ ଏ ଆନ୍ଦୋଳନ ଆରମ୍ଭ କରୁଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପରିକ୍ରମା ପ୍ରକଳ୍ପ ହେଉ, ସୌନ୍ଦର୍ଯ୍ୟକରଣ ହେଉ, ପ୍ରକଳ୍ପ କରୁ, ସୌନ୍ଦର୍ଯ୍ୟକରଣ ହେଉ, ପରିକ୍ରମା ପ୍ରକଳ୍ପ ହେଉ, କିନ୍ତୁ ଆପଣମାନେ ଯେଉଁ ସନ୍ଦେହ ପ୍ରକଟ କରୁଥିଲେ, ଯେଉଁ କଥା କହୁଥିଲେ ଆମର ପ୍ରିୟ ଅନୁଜ ପିକୁ ପଟ୍ଟନାୟକ, ଯେଉଁ କଥା କହୁଥିଲେ ଅପରାଜିତା ଷଡ଼ଙ୍ଗୀ, ଏବଂ ଯେଉଁ କଥା କହିଛନ୍ତି ପ୍ରତ୍ୟାଶୀ ସାଂସଦ ପୁରୀର, କାଲି ଅନୁଭବ ବୁଝୁନଥିଲେ ପ୍ରତ୍ୟାଶୀ ସାଂସଦ ମାନେ, ପ୍ରତ୍ୟାଶୀ ସାଂସଦ ସାଂସଦ ମୁଁ କହିନାହିଁ, ପ୍ରତ୍ୟାଶୀ ସାଂସଦ ଯିଏ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଡକ୍ଟର ପାତ୍ର ଯେଉଁ କଥା କହୁଛନ୍ତି, ସେ ତାଙ୍କ କଥା କହୁନାହାନ୍ତି। ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ, ଭାରତ ବର୍ଷର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ, ଯିଏ ଅନ୍ତତଃ ମଠ ମନ୍ଦିର ଏବଂ ପୁରାତନ ଐତିହ୍ୟର ଦାୟିତ୍ୱ ନେଇଛି, ସେ ଆଶଙ୍କା ପ୍ରକାଶ କରିଛି, କେବଳ ନୁହଁ, ସେ ଗୋଟେ ଆଫିଡେଭିଟ୍ କରିଛି ଆପଣଙ୍କ ଉଚ୍ଚ ନ୍ୟାୟାଳୟରେ, ଆପଣଙ୍କର ଆଫିଡେଭିଟ୍ କରିଛି, ଏଇ ଯେଉଁ ମନ୍ଦିର ତିଆରି ହେଉଛି, ଯେଉଁ ଆପଣ ପରିକ୍ରମା ମାର୍ଗ ତିଆରି ହେଉଛି, ଇଏ ଯେଉଁ ଆବଶ୍ୟକୀୟ ଅନୁମତି, ଆପଣଙ୍କର ଭ୍ୟାଲିଡ୍ ପରମିସନ୍ ନଟ୍ ରିସିଭ୍ ଫ୍ରମ୍ ଦି କମ୍ପିଟେଣ୍ଟ ଅଥରିଟି, ଏହାର ଯେଉଁ ଗୋଟେ ଅନ୍ତତଃ ଆବଶ୍ୟକୀୟ ଅନୁମତି ଏମାନେ ପାଇନାହାନ୍ତି। ଏହା ଗୋଟିଏ କଥା ନୁହେଁ, ଆପଣଙ୍କର ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଆପଣଙ୍କର ଏଇଥିପାଇଁ ଯେଉଁ ଡିପିଆର୍ ଯେଉଁଟା ବିଧାନସଭା ମଞ୍ଜୁର କରିଥିଲା, ଦଳମତ ନିର୍ବିଶେଷରେ ଓଡ଼ିଶାର ବିଧାନସଭା ଏଇଟା ଅନ୍ତତଃ ଯେଉଁ ଶ୍ରୀମନ୍ଦିର ବିକାଶ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିର ବାରମ୍ବାର ପରିବର୍ତ୍ତନ ହେଇଛି। ଆପଣଙ୍କର ଯେଉଁ ଡିପିଆର୍ ତିଆରି ହେଇଥିଲା, ଡିପିଆର୍ ଯେଉଁ ତିଆରି ହେଇଥିଲା, ସେ ରିପୋର୍ଟ ଡିପିଆର୍ଟି, ଆପଣଙ୍କର ମୂଳ ଡିପିଆର୍ଟି ବାରମ୍ବାର ପରିବର୍ତ୍ତନ କରାହେଇଛି, ଏବଂ ଯେଉଁ ଡିପିଆର୍ଟି ଦିଆହେଇଛି ଆପଣଙ୍କର ନ୍ୟାସନାଲ୍ ମନ୍ୟୁମେଣ୍ଟ ଅଥରିଟିକି, ଯେଉଁ ଦିଆହେଇଥିଲା, ଯେଉଁ ଡିପିଆର୍ ଦିଆହେଇଥିଲା, ସେ ଡିପିଆର୍ ସହିତ ଏବେ ଡିପିଆର୍ ତାଳ ମାରିଲାଇ, ଏବଂ ବାରମ୍ବାର ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ଏବେ ଆପଣଙ୍କ କ'ଣ ଡିମାଣ୍ଡ, କ'ଣ କାମ ଚାଲିବ ନା କାମ ବନ୍ଦ? ମୋର ଡିମାଣ୍ଡ ହେଉଛି ଆପଣଙ୍କର ଯେତେବେଳେ ଏଏସ୍ଆଇ କହିଛି, ଯେଉଁ ଅନ୍ତତଃ ଏଇ ଯେଉଁ ଐତିହ୍ୟସ୍ଥଳୀର ଶ୍ରୀମନ୍ଦିର, ଯେଉଁ ଆମର ହଜାର ହଜାର ବର୍ଷର ଯେଉଁ ଐତିହ୍ୟ, ଏବଂ ଅନନ୍ତ କାଳ ଯାଏଁ ଅନ୍ତତଃ ଯେଉଁ ଐତିହ୍ୟକୁ ନେଇ ଓଡ଼ିଶା ନୂଆ ସମଗ୍ର ଭାରତ ବର୍ଷ ଗର୍ବ କରୁଛି, ଏବଂ ସେ ଐତିହ୍ୟକୁ ନେଇ ଆଶଙ୍କା ପ୍ରକଟ କରିଛି, ଏଏସ୍ଆଇ ଆଶଙ୍କା ପ୍ରକଟ କରିଛି, ଯେଉଁ ଅନ୍ତତଃ ପ୍ରତ୍ନତାତ୍ତ୍ୱିକ ଯେଉଁ ଧ୍ୱଂସାବଶେଷ, ସେ ଧ୍ୱଂସ ହେଇଯାଇପାରେ ଆପଣଙ୍କର, ସେ ଯେଉଁ ତା ଭିତରୁ ଯେଉଁ ଓବିସି ଭଳି ଗୋଟେ ବ୍ରିଜ୍ ତିଆରି କରୁଥିବା ଲୋକ ସେ ତିଆରି କରୁଛି, ଆପଣଙ୍କର ତିଆରି ଶ୍ରୀମନ୍ଦିରର ପରିକ୍ରମା ତିଆରି କରୁଛି, ଆପଣମାନେ ଯଦି କହୁଛନ୍ତି ପାଇଖାନା ତିଆରି ହେଉଛି, ଆପଣ ଦରକାର ଆପଣଙ୍କର ଲାଉଡ଼ଲି ଆପଣଙ୍କର କହିଲେ, ତାଙ୍କର ପାର୍ଲାମେଣ୍ଟ ମେମ୍ବର କହିଲେ, ଏମ୍ପି କହିଲେ, ପିନାକୀ ମିଶ୍ର କହିଲେ, ଓନ୍ଲି 4 ଟଏଲେଟ୍ସ, ଓନ୍ଲି 2 ଫର୍ ଲେଡ଼ିଜ୍ ଆଣ୍ଡ 2 ଫର୍ ଜେଣ୍ଟସ୍, 4ଟା ପାଇଖାନା କ'ଣ ନଥିଲା, ଯୋଉ ମଠ ମନ୍ଦିର ଶ୍ରୀମନ୍ଦିର ମଠ ମନ୍ଦିର ତିଆରି ହେଉଛି, ଆପଣଙ୍କର ଏ ଯୋଉ ତିଆରି ହେଉଛି ଷ୍ଟ୍ରକ୍ଚରାଲ ଡିଜାଇନ, ତାକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ବେଆଇନ ନିର୍ମାଣ ହେଉଛି, ବେଆଇନ ଖନନ ହେଇଛି।